नमस्कार माधव टेलीविजन रे न्यूज टाइम को आपण मान को स्वागत करूची मुमरुनमई। खबर आरंभ करिया पूर्वरु प्रथमे बड़ खबर। बालेश्वर साइबर थाना को प्रथम सफलता, बैंक अकाउंट रु 12 लाख टका उभान मामला रे 5 अभियुक्त गिरफ। देशव्यापी लंबी छि एही रैकेट रो चेर। ओडिशा निर्माण अभियान पक्षर अनुष्ठित समृद्ध बालेश्वर पर एक जन इस्ताहार शीर्षक आलोचना चक्र। 90% साक्षरता सहर विकास क्षेत्र में शीर्षे पहुंचार आवश्यकता रही कहले वक्ता। लैंडमाइन विस्फोरण में मृत्युवरण कर कलाहांडी जिलार सांबादिक रोहित विश्वाल उद्देश्य शोकसभा। टाउन हाईस्कल पुरातन शिक्षक स्वर्गत भिकारीचरण राउत और सहधर्मिणी स्वर्गता शांतिलता राउतों उद्देश्य सामूहिक श्रद्धाजलि प्रदान। बालेश्वर उद्घाटित है ओडिशा बेकरी हाउस रिटेल आउटलेट सेंटर। युवगोष्ठी को आत्मनिर्भरशील करिवारे रिटेल बेकरी हाउस बेस सहायक हेबो बोली कहिथिले अतिथि। 11 केवी विद्युत तारू पारा को उद्धार कला बालेश्वर अग्निशम विभाग। वर्तमान संपूर्ण खबर। बालेश्वर साइबर थाना प्रतिष्ठा पर रुजु होइतिबा प्रथम मामलार अभियुक्त को धरिबारे सफल होइछि पुलिस। बैंक अकाउंट रो टंका हड़प होइतिबा नै अभियोग करथिले नीलगिरी बालीगोहिरी अंचलर समीर प्रधान पत्नी ज्योत्सना राणी पात्र। बालेश्वर इंडसइंड बैंक रे थिबा तांको अकाउंट रो 12,45,000 टंकार स्थायी जमा फिक्स्ड डिपोजिट अर्थ गत 28 तारीख रे हठात उभान होइ जाइतिला। यहाँ बैंक कर्तृपक्ष परामर्श क्रमे श्रीमती पात्र साइबर थाना रे एतला देथिले। एतला को भित्ति करी साइबर थाना पुलिस 1/29 नंबर रो मामला रुजु सह तदंत आरंभ करथिला। एसपी को प्रत्यक्ष तत्वावधान रे गठित स्वतंत्र टीम खोलताड़ सह विभिन्न राज्यरु 5 जन अभियुक्त को गिरफ्त करिछि। सेमाने हेले पश्चिमबंग मुर्शिदाबाद अंचलर समद अली पुत्र समीम अहमद, झारखंड देवघर अंचलर मोहम्मद कुर्बान का पुत्र मोहम्मद आजाद अंसारी, कोलकाता रो तलतला अंचलर एजाज अहमद का पुत्र साजिद इकबाल, कोलकाता पार्क स्ट्रीट अंचलर स्वर्गत मनोबर हुसैन का पुत्र नियाज हुसैन उरफ अरमान और ओडिशार सुंदरगढ़ अंचलर स्वर्गत अब्दुल रशीद का पुत्र मोहम्मद राहिल उरफ राहिल मेनमन। सेमानक निकटरु विभिन्न बैंक 14 एटीएम कार्ड, नगद 1,69,000 टंका, विभिन्न कंपानी 39 सिम कार्ड और 10 मोबाइल फोन जबत करा जायतिबा साइबर थाना अधिकारिणी मीना बिंधाणी एक सांबादिक सम्मेलन रे सूचना देइछंती। तबे तदंतरु प्रथमे सुंदरगढ़ राहिल मेनन को ठाब करा जायतिबा बेले तांको निकटरु अन्य अभियुक्त संपर्क में सूचना मिलिथिला। सही क्रम रे स्वतंत्र पुलिस टीम विभिन्न राज्य को जाई सेठाकर पुलिस सहायतारे अभियुक्त मानकु गिरफ्त करथिला। अन्य पक्षरे एही रैकेट रो दुई मास्टरमाइंड संपर्क रे सूचना मिलिथिले भी सेमानकु गिरफ्त करा जाई पारि नाही। खूब शीघ्र सेमानकु धरा जीव बोली श्रीमती बिंधाणी कहिछंती। तबे एही घटना रे अभियोगकारिणी अज्ञतावशतः निज बैंक अकाउंट संपर्कित तथ्य अभियुक्त मानकु देइथिबा तदंत बेले जानिबाकु मिलिथिला बोली श्रीमती बिंधाणी कहिछंती। बिना तथ्य रे बैंक अकाउंट रो टंकाटिए भी केही नै परिबे नाही। एने जनसाधारण कौनसी समय रे निजर बैंक अकाउंट संपर्कित ओटीपी बा फोन नंबर किंबा पासवर्ड कहारी को न देबा को साइबर थाना अधिकारिणी समस्त को परामर्श देइछंती। केस रजिस्ट्रेशन परे आमे प्रथमे त जानिबे को चाहिलु टंका कोठी की जाइछि को अकाउंट को जाइछि। आमे सब विभिन्न अकाउंट को वेरीफाई करिलु सेथिरो आमे जानिबे को पाइलु जे सब अकाउंट गुडा सब आउट ऑफ स्टेट रो बिहार कलिकता मुंबई दिल्ली ए सब साइट को जाइछि। सेथिरो गोटे आमरो थिला ओडिशा भितरे सुंदरगढ़ जिलार तो आम सुंदर परस्यू कलु पिछा कलु डिटेल बाहर कलु से जना पड़ा से लोक को जो अकाउंट जाइला अकाउंट ये को पिछा कला से लोकों मध्यम आम धरला जानलु सी भी एथे इनवल्व अच्छा सी अकाउंट खोलिकी निज ना भी सी खोलिकी भी देखते अगर लोक अकाउंट खोलिकी सी अकाउंट बिक्री करती पैसापी आ जो अकाउंट को कि जो फ्रॉस्टर माने व्यवहार करती टंका ट्रांजैक्शन पे तो तारी माध्यम रे हमें लीडिंग करी कि
हैकर समुदाय पांच जन को आम आरेस्ट कर एसपी सार तत्वधान निर्देश मत गोटे टीम आम जा छः जनीया टीम जाइलुखर आम दसटा मोबाइल फोन सीज कर 39 सिम कार्ड से सीज कर 14 डिफरेंट बैंक एटीएम कार्ड सीज कर टंका तांका पाखरु 169,000 सीज हो जसनारायणी पात्र आम नीलगिरी अंचल से अभियोग करते से इंडोसइंड बैंक बालेश्वर एफएम गली ब्रांच से रखी एफडी दुईटा 5,5,00,000 10,00,000 सेविंग अकाउंट 2,45,000 था से सब डेबिट हो जाए रिपोर्ट करते से आम इनक्वारी करला ये सब एसपी सार तत्वधान आम टीम जा ये करें पांच जन मोदाल गिरफ्त कर प्रथम तो मुझे चाहिए बिना डिटेल नदे कहार बैंक अकाउंट भी गोटे टंका भी कटोना प्रथम है सी कंप्लेन निज तरफ ही सब सेयार कर निज बैंक अकाउंट डिटेल अकाउंट नंबर सब ओटीपी भी सेयार करेणुताकाउंट्रु टा डेबिट होता स्वेच्छासेवी संगठन ओडिशा निर्माण अभियान पक्षर समृद्ध बालेश्वर पर एक जन इस्ताहार शीर्षक आलोचना चक्र अनुष्ठित विजय दास अधिकारी सभापतित्व में आयोजित कार्यक्रम ओडिशा निर्माण अभियान राज्य आवाहक गोविंद वल्लभ दलाई पौर प्रशासन में नागरिक मान भागीदार और सामूहिक विकास सामाजिक तथा राजनैतिक दायित्वबद्धता उपर गुरुत्वारोप कर जड़े युव विभाग में किसी युवबंधु सेलरेडी व्यवसाय से जदि एत गारिमादीप्त लोक जो मैंने वार्ड देखी जो मैंने चाहिए कलेक्टर को कल कर बड़ नेता से बेबस आम मैंने युवपीढ़ी कौन करू मोर कह कमे ग्लोबाली कस्मोपलिटन सिटी जो मैंने कहीं बालेश्वर गोटे समय 80% डॉक्टर युग था सब तो ये मेडिकल पाते ଆଡମିନିଷ୍ଟ୍ରେସନ୍ ଫାଷ୍ଟ ଆଇଏଏସ୍ ଅଫିସର ବନ୍ଧନ ଫ୍ୟାମିଲି ବୋଲି ଦେର୍ ଅଲ୍ ଷ୍ଟେଇଙ୍ଗ ଆଉଟସାଇଡ୍ ତାଙ୍କର ଲାଷ୍ଟ ଜେନେରେସନ୍ ଯୋଉ ମ୍ୟାଡାମ୍ ଥିଲେ କେକେଏସ୍ ର ମାନେ ଦୁଃଖ ଲାଗୁଛି ଦେ ହାଭ୍ ଏ ଫ୍ୟାମିଲି ଫାଉଣ୍ଡେସନ୍ ଦେ ଆର୍ ଅଲ୍ ୱେଲ୍ ରେଡ୍ ଆଣ୍ଡ ୱେଲ୍ ଏଷ୍ଟାବ୍ଲିଶ୍ ସେ ଷ୍ଟ୍ରଗଲ୍ କରୁଛନ୍ତି ଲାଷ୍ଟ 2 ଇୟର୍ସ ହେଲା ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ସେଣ୍ଟର ପାଇଁ ପଇସା ସାମିଲ କରିଛନ୍ତି ଗଭର୍ଣ୍ଣମେଣ୍ଟରେ ମାନେ ସବୁଠୁ ଏପେକ୍ସ ଅଫିସରୁ ଲେଟର ଆସିଛି ପରିବେଶବିତ୍ ସୁବ୍ରତ ନାୟକ ଐତିହ୍ୟବିତ୍ ପ୍ରଶାନ୍ତ କୁମାର ପାଢ଼ୀ ସମାଜସେବୀ ମମତା ମହାପାତ୍ର ବନିତା ପାଢ଼ୀ ରୋଟାରିଆନ୍ ସୁବ୍ରତ କର ଚିତ୍ରଶିଳ୍ପୀ କେଶୁ ଦାସ ପ୍ରମୁଖ ଏଥିରେ ବରେଣ୍ୟ ବକ୍ତା ଭାବେ ଯୋଗଦେଇ ବାଲେଶ୍ୱର ସହର ସମେତ ଜିଲ୍ଲା ବିକାଶର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ବିଗତ 2 ଦଶନ୍ଧି ଧରି ବାଲେଶ୍ୱର ସହରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଅନୁପାତରେ ବିକାଶମୂଳକ କାର୍ଯ୍ୟକ୍ରମ ପରିଲକ୍ଷିତ ହୋଇପାରିନାହିଁ 2011 ଜନଗଣନା ଅନୁଯାୟୀ ସହରର ଜନସଂଖ୍ୟା 1.7 ଲକ୍ଷ ଥିବାବେଳେ ଏବେ ବୃଦ୍ଧି ପାଇ 2.5 ଲକ୍ଷ ଅତିକ୍ରମ କରିଛି ମାତ୍ର ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ସହର ସମ୍ପ୍ରସାରଣ ହୋଇଥିଲେ ବି ସ୍ଥାନୀୟ ଅଞ୍ଚଳରେ ଆଶାନୁରୂପକ ବିକାଶ ହୋଇପାରିନଥିବା ସେମାନେ ଆରୋପ କରିଥିଲେ ରାଜନୈତିକ ଦଳମାନେ ଜନସାଧାରଣଙ୍କ ପରାମର୍ଶ ନେବାକୁ ଭୁଲି ଯାଇଛନ୍ତି ଏକ ସମୃଦ୍ଧ ଗଣତନ୍ତ୍ରର ମୂଳଦୁଆ ସୃଷ୍ଟି ପାଇଁ 90% ସାକ୍ଷରତା ହାର ଥିବା ସହରର ଜନସାଧାରଣଙ୍କୁ ସେହି ଅନୁପାତରେ ବିକାଶମୁଖୀ ଯୋଜନାରେ ମତବ୍ୟକ୍ତ କରିବାର ସୁଯୋଗ ପ୍ରଦାନ ଏକାନ୍ତ ଆବଶ୍ୟକ ବୋଲି ବକ୍ତାମାନେ ବକ୍ତବ୍ୟରେ କହିଥିଲେ ଆମେ ସମସ୍ତେ ଜାଣିଛେ ବାଲେଶ୍ୱର ସହରରେ ଯୋଉ ଆମର ବାଲେଶ୍ୱର ଅଧିବାସୀମାନେ ଅଛନ୍ତି ହାରାହାରି ଧରିଲେ 2.5 ଲକ୍ଷ ହେଇଯିବ ମାନେ ଆମର ରେସିଡେଣ୍ଟ 40 ପପୁଲେସନ ଆମେ ଯଦି ଦେଖିବା ଏବଂ ଆମର ଯୋଉ ପରିସୀମା ରହିଛି ତା 4-5 କିଲୋମିଟର ଭିତରେ ସୀମିତ ରହିଛି ଏବଂ ପୂର୍ବରେ ଯଦି ଆମେ ଦେଖିବା ବଢ଼ାବଳଙ୍ଗ ନଦୀ ତ ଉତ୍ତରରେ ଲୁଣିଆଗିରି ରହିଛି ଏବଂ ଯାହା UNFPA ଗୋଟେ ସର୍ଭେ କରିଛି ଯେଉଁଟାକି ଆପଣମାନେ ଯେଉଁଟା କହୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆ ଆଜିକାର ବି ବାହାରିଛି ଆଗରୁ ମଧ୍ୟ ବାହାରିଛି UNFPA ର ଗୋଟେ ସର୍ଭେ ରିପୋର୍ଟ ଅନୁଯାୟୀ 2023 ମସିହା ବେଳକୁ
ଆମର ସହରାଞ୍ଚଳର ପପୁଲେସନ ଯୋଉ ଅର୍ବାନାଇଜେସନ ପପୁଲେସନ ଅଫ୍ ଦି ଅର୍ବାନାଇଜେସନ ମାନେ ଆମେ ସିଫ୍ଟ ହେଇଯାଉଛୁ ବର୍ତ୍ତମାନ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଅର୍ବାନାଇଜେସନ ମୋଡ଼କୁ ତାର ପପୁଲେସନ 55% ଅଫ୍ ଦି ଟୋଟାଲ ପପୁଲେସନ ହେଇଯିବ 2030 ବେଳକୁ ଏବଂ 2050 ବେଳକୁ ଏଇଟା 70% ହେଇଯିବ ଆପଣମାନେ ଏଥରକ ଯୋଉ ବଜେଟ୍ରେ ଦେଖିଥିବେ କେନ୍ଦ୍ର ସରକାରଙ୍କର ବଜେଟ୍ରେ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଡେଭଲପମେଣ୍ଟକୁ ବହୁତ ଗୁରୁତ୍ୱ ଦେଇଛନ୍ତି ତେଣୁ ଆମେ ଆଶା କରିବା ଓଡ଼ିଶା ମଧ୍ୟ ସେହି ପରିମାଣରେ ଆମର ଭିତ୍ତିଭୂମିକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ମ୍ୟୁନିସିପାଲିଟି ଗୁଡ଼ିକରେ ଏବଂ କର୍ପୋରେସନ ଗୁଡ଼ିକରେ ଏବଂ ଆମେ ଯେଉଁ 2030 ମସିହା ବେଳକୁ ଯେଉଁଟା ଆମର କାଲକୁଲେସନ ହେଉଛି ଯେଉଁଟାକି 2.5 ଲକ୍ଷ ଅଧିବାସୀ ଏବେ ଆମେ ଅଛୁ ସେଇଟା ମୋଷ୍ଟ ପ୍ରବାବ୍ଲି 8 ଲକ୍ଷରେ ପହଞ୍ଚିଯିବ 2.5 ଲକ୍ଷ ଆପଣ ଗୋଟେ ଜାଗାରେ ରହିଛନ୍ତି 3 ଜଣ ଯେଉଁଟାକି ସାଙ୍ଗେ ସାଙ୍ଗେ ନ ହେଇଯିବ ସେ କୋଠରୀଟା ଆପଣଙ୍କୁ ନିଶ୍ଚିତ ଭାବରେ ସେ ଘରଟି ଯେଉଁଠି ଆପଣ ରହୁଛନ୍ତି ଛୋଟ ପଡ଼ିବ ଆପଣ ନିଶ୍ଚିତ ଭାବରେ ଭାବିବେ ଯେ ମୁଁ ମୋର ଯେଉଁ ଘରେ ରହୁଛି ତାର କେମିତି ଏକ୍ସପାନ୍ସନ୍ କରିବି କେମିତି ଫାସିଲିଟିସ୍ ବଢ଼େଇବି କେମିତି କେମିତି ସବୁ ମୋର ସୁବିଧା ସୁଯୋଗ ଯେମିତି ଉପଲବ୍ଧି ହୁଏ ତାକୁ ସବୁ ଆପଣ ଯେମିତି ପ୍ଲାନ୍ କରିବେ ସେମିତି ମଧ୍ୟ ସମସ୍ତେ ନିଜ ନିଜର ଏରିଆକୁ କର୍ପୋରେସନ ଲେବୁଲ୍ରେ ହଉ ମ୍ୟୁନିସିପାଲିଟି ଲେବୁଲ୍ରେ ହଉ ଏନ୍ଏସି ଲେବୁଲ୍ରେ ହଉ ରାଜ୍ୟସ୍ତରୀୟ ହଉ ଜାତୀୟ ସ୍ତରରେ ହଉ ନିଶ୍ଚିତ ଭାବରେ ଏଭଳି ଭାବରେ ଚିନ୍ତା କରାଯିବାର ଆବଶ୍ୟକତା ପଡ଼ୁଛି ସମ୍ଭାବନା ନାହିଁ ଆବଶ୍ୟକତା ପଡ଼ୁଛି ଏବଂ ଯେଉଁଥିପାଇଁ କି ଆମେ ଯେଉଁ ଭିତ୍ତିଭୂମି ଯେଉଁ ଆମେ ବୃଦ୍ଧି କରିବା ସେଥିରେ ଆମେ ଆମର ଭିତ୍ତିଭୂମିକୁ ନେବା ଏବଂ ଆମ ରିସୋର୍ସେସ ସମ୍ବଳକୁ ମଧ୍ୟ ଆମକୁ ନେବା ପାଇଁ ଅଛି ଯାହାକୁ କି ଆମେ ସୁପରିଚାଳନା ଯଦି କରିପାରିବା ତାହେଲେ ଆମର ଯେଉଁଠି ଲେଖା ହେଇଛି ଏଠି ସ୍ୱପ୍ନର ସହର ବାଲେଶ୍ୱର ଆମର ବାଲେଶ୍ୱର ମଧ୍ୟ ସ୍ୱପ୍ନର ସହର ବାଲେଶ୍ୱରରେ ଗୋଟେ ପରିଣତ ହେଇଯିବ ଅନ୍ୟମାନଙ୍କ ମଧ୍ୟରେ ପ୍ରସନ୍ନ ପାତ୍ର ଡକ୍ଟର ତାରାକାନ୍ତ ନନ୍ଦ ଭାବୁଗ୍ରାଇ ମହାନ୍ତି ସୁରଞ୍ଜନ ଦାସ ମହାପାତ୍ର ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ପ୍ରଭାକର ସାହୁ ପ୍ରତାପ ଚନ୍ଦ୍ର ନନ୍ଦ ପ୍ରତିଭା ସିଂ ସନ୍ଦୀପ କୁମାର ସାହୁ ରାମନାରାୟଣ ଦାସ ସ୍ୱସ୍ତିକ କୁମାର ଦେ ଭାସ୍କର ଜେନା ପ୍ରଫୁଲ୍ଲ କୁମାର ସାହୁ ବେଣୁଧର ସାହୁ ବସନ୍ତ ପ୍ରଧାନ କ୍ରିଷ୍ଣା ସିଂ ଦିନେଶ କୁମାର ଶାହା ପ୍ରସନ୍ନ କୁମାର ପାଢ଼ୀ କମଳାକାନ୍ତ ଦାସ ଭାସ୍କର ଚନ୍ଦ୍ର ସିଂ ସୀତାରାମ ପ୍ରଧାନ ସୁଧାଂଶୁ ଦାସ ନାରାୟଣ ଦଳାଇ ପଙ୍କଜ ଘୋଷ ଏବଂ ଅଭୟ ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଶେଷରେ ଅଭିଯାନର ବାଲେଶ୍ୱର ଶାଖା ସଂଯୋଜକ ତୁଷାରକାନ୍ତି ତପସ୍ୱୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କଳାହାଣ୍ଡି ଜିଲ୍ଲା ମୋହନଗିରି ଜଙ୍ଗଲରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜୀବନ ହାରିଥିବା ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ସାମ୍ବାଦିକ ପ୍ରକୋଷ୍ଠରେ ଏକ ଶୋକସଭା ସୋମବାର ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ସାମ୍ବାଦିକ ଶିବଦାସ କୁଣ୍ଡୁ ଉଜ୍ଜଳ ଚନ୍ଦ୍ର କର ରମଣୀ ରଞ୍ଜନ ଦାସ ରତିକାନ୍ତ ପାତ୍ର ଗଗନ ସେଠି ଗଣେଶ ସେଠି ବିନାୟକ ମହାପାତ୍ର ପ୍ରସନ୍ନଜିତ ଆସ ମୃତ୍ୟୁଞ୍ଜୟ ପଟ୍ଟନାୟକ ବ୍ରହ୍ମାନନ୍ଦ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ ଦିବଂଗତ ରୋହିତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ସରକାରଙ୍କ ପକ୍ଷରୁ ପ୍ରଦାନ ଅନୁକମ୍ପା ରାଶି ବୃଦ୍ଧି କରିବା ଓ ସେ କାର୍ଯ୍ୟ କରୁଥିବା ସଂସ୍ଥା ପକ୍ଷରୁ ତାଙ୍କର ପରିବାରର ଜଣକୁ ଯୋଗ୍ୟତା ଭିତ୍ତିରେ ଚାକିରି ଦେବା ପାଇଁ ଉପସ୍ଥିତ ସାମ୍ବାଦିକମାନେ ଦାବି କରିଥିଲେ ପ୍ରାରମ୍ଭରେ ସ୍ୱର୍ଗତ ବିଶ୍ୱାଳଙ୍କ ଫଟୋଚିତ୍ରରେ ସମସ୍ତେ ପୁଷ୍ପ ଅର୍ପଣ ଓ ନିରବ ପ୍ରାର୍ଥନା କରି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଟାଉନ୍ ହାଇସ୍କୁଲର ପୁରାତନ ଶିକ୍ଷକ ସ୍ୱର୍ଗତ ଭିକାରୀ ଚରଣ ରାଉତ ଓ ତାଙ୍କ ସହଧର୍ମିଣୀ ସ୍ୱର୍ଗୀତା ଶାନ୍ତିଲତା ରାଉତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି ଏହି ପରିପ୍ରେକ୍ଷୀରେ ଗୋପାଳଗାଁସ୍ଥିତ ବାସଭବନରେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଦିଲୀପ କୁମାର ଭୂୟାଁ ଅଶୋକ କୁମାର ଭୂୟାଁ କୌଶିକ ପଣ୍ଡା ଅନୁପ କୁମାର ଚାଟାର୍ଜୀ ସଞ୍ଜୟ କୁମାର ଲେଙ୍କା କାର୍ତ୍ତିକ ଚନ୍ଦ୍ର ନାୟକ ମହେଶ କୁମାର ବେହେରା ବିଜୁ ରାଉତ ଅଜୟ କୁମାର ରାଉତ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗଦେଇ ସ୍ୱର୍ଗତ ରାଉତ ଓ ତାଙ୍କ ସହଧର୍ମିଣୀଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ ଶିକ୍ଷକତା କାଳରେ ସ୍ୱର୍ଗତ ରାଉତଙ୍କଠାରୁ ଶିକ୍ଷା ଗ୍ରହଣ କରି କେବଳ ଗୋପାଳଗାଁ ନୁହେଁ ବରଂ ସହରର ବିଭିନ୍ନ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ସମାଜର ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ଅନୁଷ୍ଠିତ ହୋଇପାରିଛନ୍ତି ବୋଲି ଉପସ୍ଥିତ ବ୍ୟକ୍ତିମାନେ କହିଥିଲେ ବହୁ ଗରିବ ଛାତ୍ରଛାତ୍ରୀ ତାଙ୍କଠାରୁ ଉପକୃତ ହୋଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଜଣେ ପରୋପକାରୀ ଛାତ୍ରବତ୍ସଳ ଶିକ୍ଷକ ଭାବେ ସ୍ୱର୍ଗତ ରାଉତ ସମସ୍ତଙ୍କର ଚିରସ୍ମରଣୀୟ ହୋଇ ରହିବେ ବୋଲି ସେମାନେ ମତ ପ୍ରକାଶ କରିଥିଲେ ଏବଂ ମୋ ପୁଅ ବି ତାଙ୍କ ଛାତ୍ରୀ ତିନି ପିଢ଼ିର ଗୁଣ କହିବା ପାଇଁ ବଡ଼ ଗର୍ବ ଲାଗୁଛି ଯେ ସାର୍ଙ୍କୁ ଆଜି ସ୍ମୃତିଚାରଣ କରିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି ସାର୍ ଯାହାକୁ କୁହନ୍ତି ଯେ ଆଥମେଟିକରେ ସିଏ ମାଷ୍ଟର ଥିଲେ ସତର ମାଷ୍ଟର ଇଂଲିଶରେ ମାଷ୍ଟର ସେ ରଜାଘର ତାଙ୍କ ଛୁଆଙ୍କୁ ପାଠ ପଢ଼ାଉଥିଲା ଆଉ ସାର୍ କେବେ କିଏ ପଇସା ଦେଲା କିଏ ନଦେଲା
ସେ କିଛି ଚିନ୍ତା କରୁନି। ଏତେ ବଡ଼ ପରିବାରକୁ ସେ କେମିତି ଚଳାଉଥିଲେ, ହଷ୍ଟେଲର ଟାଉନ ହାଇସ୍କୁଲ ହଷ୍ଟେଲର ଅଧେ ପିଲା ଆସିକି ଅଧେ ଦିନ ସାଙ୍ଗରେ କେଉଁଠୁ ଆସୁଥିଲା, କ'ଣ କରୁଥିଲା, କେମିତି ଚାଲୁଥିଲା, ପରିବାର କେମିତି ଚାଲୁଥିଲା, ସେମାନଙ୍କ ଚିନ୍ତା କରିବା ଆଜି ଯୁଗରେ ବଡ଼ କଷ୍ଟକର ବ୍ୟାପାର। ଆଉ ତାଙ୍କ ସହଧର୍ମିଣୀ ଯିଏ ସିଏ ଆମ ତ ଗୁରୁମା, ସିଏ ଯେ କ'ଣ ରାନ୍ଧୁଥିଲେ, ସେ ହାଣ୍ଡିରୁ କେଉଁଠୁ ଆସୁଥିଲା, ଏତେ ଲୋକ ଖାଇ ପିଇକି ବଳୁଥିଲା। ଆମର ତ ଜଣେ ଲୋକ ଯଦି ଚାଲି ଆସିଲେ କିଏ ବନ୍ଧୁବାନ୍ଧବ ଆମେ ଡରି ହେଉଛୁ କ'ଣ ଖାଇଛୁ, କମ୍ ସେ କମ୍ 8-10 ଜଣ ପ୍ରତ୍ୟେକ ଦିନ ତାଙ୍କର ବଡ଼ ପରିବାର ସତ୍ତ୍ୱେ ସେମାନେ ସମସ୍ତେ ଖାଇ ପିଇକି ଆନନ୍ଦ ରହୁଛନ୍ତି। ତ ସାର୍ଙ୍କ ପାଇଁ ତାଙ୍କର ଯେଉଁ ବଡ଼ କଥା ହେଉଛି, ସାର୍ କେବେ କୁହନ୍ତୁ କେତେ ପଇସା କିଏ ଦେଲା କିଏ ନଦେଲା, କିଏ ନଈ ଆର ପାରିରେ ସ୍କୁଲ ନଥିଲା, ସେପଟରୁ ଶହ ପିଲା ଆସିକି ସାର୍ଙ୍କ ଘରେ କିଏ ପଇସା ଦେଉଥିଲା କିଏ ନଦେଉଥିଲା, ସାର୍ କିଏ ପଚାରୁଥିଲେ, ଆମକୁ ବି ପଚାରନ୍ତି, ମୋତେ ବି ଟିଉସନ୍ କରୁଥିଲେ, ପଇସା ଆଣିଛୁ କି ନାହିଁ କୁହନ୍ତୁ। ଏଭଳି ଗୁରୁ ପ୍ରକୃତରେ ଆଜି ଯୁଗରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ରାଉତଙ୍କ ପୁତ୍ର ଦେବାନନ୍ଦ ରାଉତ ଓ ବିଜୟାନନ୍ଦ ରାଉତ, ପୁତ୍ରବଧୂ ସସ୍ମିତା ରାଉତ ଓ ମିତାରାଣୀ ରାଉତଙ୍କ ସମେତ ନାତି ଦେବାଶିଷ ରାଉତ, ଆଦିତ୍ୟ ରାଉତ, ନାତୁଣୀ ବୋହୂ ସିଲି ସ୍ୱପ୍ନା ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ପୂଜ୍ୟ ପିତାମାତାଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଉଭୟ ପିତାମାତାଙ୍କ ଫଟୋଚିତ୍ରରେ ସମସ୍ତେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା କରି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଷ୍ଟାର୍ଟଅପ୍ କମ୍ପାନୀର ଓଡ଼ିଶା ବ୍ୟାକେରୀ ହାଉସ୍ର ଏକ ଶାଖା କାଉଣ୍ଟର ଫକୀରମୋହନ କଲେଜ ରାସ୍ତାରେ ରବିବାର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଷ୍ଟାର୍ଟଅପ୍ କମ୍ପାନୀ ଖୋଲାଯିବା ଏବଂ ତାହାର ବିସ୍ତାର ହେବା ଏକ ଶୁଭ ସଙ୍କେତ ବୋଲି ସେ ମତ ପ୍ରକାଶ କରିଥିଲେ। ଏହାଦ୍ୱାରା ନିଜେ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ବିଜନେସ୍ କରିବା ପାଇଁ ମନସ୍ଥ ନେଇଛନ୍ତି, ମୁଁ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା କାମନା କରିବି। ଜଣେ ଓଡ଼ିଆ ହେଇ ଯୁବକ ହେଇ ଏଭଳିଆ ଏକ ଚିନ୍ତାଧାରା ନେଇଛନ୍ତି ଓଡ଼ିଶାରେ ଏକ କ୍ୱାଲିଟି ପ୍ରଡ଼କ୍ଟ ଦେବା ପାଇଁ ଏବଂ ଫ୍ରାଞ୍ଚାଇଜ୍ କରି ଆଗକୁ ବଢ଼ିବା ପାଇଁ। ନିଶ୍ଚିତ ଭାବରେ ଇଏ ଆମ ସମସ୍ତ ଓଡ଼ିଆଙ୍କ ପ୍ରତି ଏକ ଶୁଭ ଖବର। ତା ସହିତ ସେ ଯେଉଁ ଫ୍ରାଞ୍ଚାଇଜ୍ ମଡ଼େଲ କରିଛନ୍ତି ଆମର ବାଲେଶ୍ୱରରେ, ଆଜି ଠିକ୍ FM କଲେଜ ପାଖରେ ଦୋକାନ ହେଇଛି। ଆମର ବନ୍ଧୁମାନେ ମାନସ ବଙ୍କଠୁ ଆରମ୍ଭ କରି ତାଙ୍କର ଭାଇମାନେ ଯେଉଁ ଏଇ ଜାଗାଟା କରିଛନ୍ତି, ମୋତେ ଭାରି ଭଲ ଲାଗୁଛି ଜାଗା। ନିଶ୍ଚିତ ଭାବରେ ଲୋକଙ୍କର ବହୁତ ଶୀଘ୍ର ଗ୍ରହଣୀୟତା ବଢ଼ିବ। କଲେଜ ଅଛି, FM କଲେଜ ପାଖରେ ଲୋକମାନେ ଆସିବେ। ସିଏ ଖାଲି ନିଜେ ବିଜନେସ୍ କରୁନାହାନ୍ତି, ଏହାଦ୍ୱାରା ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବାରେ ଏକ ବିରାଟ ସାହାଯ୍ୟ କରୁଛନ୍ତି। ଇଏ ଅନ୍ୟ ଓଡ଼ିଆ ଯୁବକ ଯୁବତୀମାନଙ୍କୁ, ଏଣ୍ଟରପ୍ରେନରମାନଙ୍କୁ ଏକ ବିରାଟ ଉତ୍ସାହରେ ପ୍ରେରଣା ଦେବ, ଏଥିରେ ମୋର ସନ୍ଦେହ ନାହିଁ। ଦେଖନ୍ତୁ, ଯେଉଁ ଓଡ଼ିଶା ଷ୍ଟାର୍ଟଅପ୍ କଥା କହୁଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୋଜନା। ବିଶେଷ କରି ଓଡ଼ିଆ ଯୁବକ ଯୁବତୀମାନେ, ଓଡ଼ିଆ ଏଣ୍ଟରପ୍ରେନରମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବିଭିନ୍ନ କାରଣରୁ କରିପାରୁନାହାନ୍ତି, ତାଙ୍କ ପାଇଁ ଓଡ଼ିଶା ସରକାର ଏକ ଯୋଜନା କରିଛନ୍ତି, ଯାହାଫଳରେ ଆର୍ଥିକ ସମ୍ବଳଠୁ ଆରମ୍ଭ କରି ବ୍ୟାଙ୍କ ଲୋନ୍ ପର୍ଯ୍ୟନ୍ତ ବହୁ ଇନ୍ସପିରେସନ୍ ରହୁଛି, ବହୁତ ସପୋର୍ଟ ରହୁଛି। ଏହାଦ୍ୱାରା ଯେଉଁ ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ସରକାର ଏମ୍ପ୍ଲୟମେଣ୍ଟ ଯାହା ଚାହୁଁଛନ୍ତି ଦେବା ସମ୍ଭବ ହୋଇପାରୁନି, ତେଣୁ ଏ ଷ୍ଟାର୍ଟଅପ୍ ମାଧ୍ୟମରେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟର ଗୋଟେ ବହୁତ ସମାଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶା ବ୍ୟାକେରୀ ହାଉସ୍ର ପ୍ରତିଷ୍ଠାତା ସୁଶାନ୍ତ ମହାକୁଡ଼ ଏଥିରେ ଯୋଗ ଦେଇ ବ୍ୟାକେରୀ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ନିଜର ଅନୁଭୂତି କହିଥିଲେ। ଓଡ଼ିଶାର ବଜାର ଚାହିଦା ପୂରଣ ପାଇଁ ବାହାର ରାଜ୍ୟର କମ୍ପାନୀଙ୍କ ଉପରେ ନିର୍ଭର ହେବାକୁ ପଡ଼ୁଥିବା ବେଳେ ତାଙ୍କର ଏହି ଷ୍ଟାର୍ଟଅପ୍କୁ ଜନସାଧାରଣ ଆଶାନୁରୂପ ପସନ୍ଦ କରୁଛନ୍ତି ବୋଲି ସେ କହିଥିଲେ। ସ୍ୱର ଓ ଭୁବନେଶ୍ୱରରେ ବ୍ୟାକେରୀ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ସମସ୍ତ ସାମଗ୍ରୀ ଉପରେ ଅପେକ୍ଷାକୃତ 30% କମ୍ ଦାମ୍ ରହିଛି ବୋଲି ଶ୍ରୀ ମହାକୁଡ଼ ସୂଚନା ଦେଇଥିଲେ। ଆଜ୍ଞା ସାର୍, ମୁଁ ଥିଲି ବେଙ୍ଗଲୋରରେ, ଥିଲି ମୁଁ ଡିପ୍ଲୋମା ଇଞ୍ଜିନିୟର, ମୁଁ ବେଙ୍ଗଲୋରରେ 3 ବର୍ଷ ଜବ୍ କରୁଥିଲି। କୋଭିଡ୍ ପିରିୟଡ଼ରେ ମୁଁ ଘରକୁ ରିଜାଇନ୍ ଦେଇଦେଇକି ପଳେଇ ଆସିଲି। ପଳେଇ ଆସିଲା ପରେ କ'ଣ ଚିନ୍ତାଧାରା କରୁଛି, କ'ଣ କରିବା, ଯାହାକି ଗୋଟେ ମିଳିବ, ହେଉଛି ସଂସ୍ଥା ଗୋଟେ ମିଳିବ, ଇନକମ୍ ସଂସ୍ଥା ଗୋଟେ ମିଳିବ, ତେଣୁକରି ମୁଁ ଘୁରିଲି, ଚାରିଆଡ଼େ ଘୁରାଘୁରି କରିଥିଲି। ତାପରେ ଯାଇଥିଲି ଯାକ ଆଉଟଲେଟ୍ରେ, ଓଡ଼ିଶା ବିକ୍ରି ଆଉଟଲେଟ୍ରେ ଖାଇଥିଲି, ଖାଇବାରେ ଟେଷ୍ଟ ପାଇଥିଲି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଇଏ ଫ୍ରାଞ୍ଚାଇଜ୍ ବି ଦେଉଛନ୍ତି, ତେଣୁକରି ମୁଁ ବାଲେଶ୍ୱରରେ ଫ୍ରାଞ୍ଚାଇଜ୍ ନଥିଲା, ମୁଁ ଯାଇକି ମିଟ୍ କରିଥିଲି ଓଡ଼ିଶା ବିକ୍ରିର ତାଙ୍କ ଡାଇରେକ୍ଟରଙ୍କୁ ମିଟ୍ କରିଥିଲି। ମିଟ୍ କରିସାରିଲା ପରେ କଥାବାର୍ତ୍ତା ହୋଇଥିଲି, କଥାବାର୍ତ୍ତା ହୋଇସାରିଲା ପରେ
आमर कॉलेज पाखर जेहेतु ए सब जिनस ना तेणुक मुझे कॉलेज पाखे खोलाखोली कले आमर अच्छा जो स्टूडेंट फुडेन्ट अच्छी भी अति दूर को जा पड़बन पाखे भल सुस्वादु खाद्य सी पाईपर फ्रेश हाइजेनिक मुझे मैनुफैक्चरिंग यूनिट जा बुला बुला कि भी देखी सब हाइजेनिक प्रोडक्ट पूरा प्रॉपर पीपीई किट पिंधिकी प्रॉपर प्रोडक्शन करुंट। अन्य मानक मध्यरे युव संगठक शुभम साई महापात्र समेत ओडिशा बैकरी हाउस नूतन आउटलेटर सत्वाधिकारी कुमुदिनी जेना किशोर कुमार जेना अशोक कुमार जेना मानस कुमार जेना अभिजित विश्वाल दिलीप कुमार जेना लिप्सिता जेना वर्षा जेना देवांशु शेखर जेना देवांशी जेना प्रमुख उपस्थित थिले। इलेवेन केबी विद्युत तारे दीर्घ समय धरी झुली रही एक पारा को अग्निशम विभाग कर्मचारी माने उद्धार करिसेंती। एहि पाराटीर गोड़े गुड़ी सूता छंदी जाइथिबा जिलापालक मुख्य फाटक सम्मुख देइ जाइथिबा इलेवेन केबी तारे झुली रही देखा मिलता। यहाँ देखि लोके अग्निशम विभाग को खबर देते घटनास्थल अग्निशम विभाग टीम पहुंची विद्युत संजोग विच्छेद कर तारु पाराटी को उद्धार करते। अग्निशम विभाग एतादृश कार्य को साधारण प्रशंसा कर खबर शेष करिया पूर्वरु बड़ खबर पुणी थरे। बालेश्वर साइबर थाना को प्रथम सफलता बैंक अकाउंट रु 12 लाख टंका ओभान मामला रे 5 अभियुक्त गिरफ देशव्यापी लंबी छि एही रैकेट रो चेर। ओडिशा निर्माण अभियान पक्षरु अनुष्ठित हला समृद्ध बालेश्वर पई एक जन इस्ताहार शीर्षक आलोचना चक्र 90% साक्षरता थिबा शहर विकास क्षेत्र में शीर्ष में पहुंचार आवश्यकता रही कहिले वक्ता। लैंडमाइन विस्फोरण में मृत्युवरण करथिबा कोलाहांडी जिलार सांबादिक रोहित विश्वाल उद्देश्य शोकसभा। टाउन हाईस्कल पुरतन शिक्षक स्वर्गत भिकारीचरण राउत और तांको सहधर्मिणी स्वर्गत शांतिलता राउत उद्देश्य सामूहिक श्रद्धाजलि प्रदान। बालेश्वर में उद्घाटित है ओडिशा बैकरी हाउस रिटेल आउटलेट सेंटर युवगोष्ठी को आत्मनिर्भरशील करिबार रिटेल बैकरी हाउस बेस सहायक होते अतिथि। इलेवेन केबी विद्युत तारु पारा को उद्धार कला बालेश्वर अग्निशम विभाग। माधव टेलीविजन न्यूज टाइम रे आज पाए इतिकी रहुची नमस्कार।